କେହି ମଧ୍ୟ ଏହା ଶିଖେଇ ନଥାନ୍ତି। ନିଜର ବାପା ମା ନା ସ୍କୁଲରେ ନା କଲେଜରେ କେହି ମଧ୍ୟ ଶିଖେଇ ନଥାନ୍ତି। ସେମାନେ ଶିଖେଇଥାନ୍ତି କ୍ୟାରିୟର ଆମେ କେମିତି ବନେଇବା, କ୍ୟାରିୟର ଆମେ କେମିତି ବନେଇବା, କିନ୍ତୁ ଏହା ଆମକୁ ଶିଖେଇ ନଥାନ୍ତି ଯେ ଆମର ମନକୁ କେମିତି ମେଣ୍ଟେନ୍ କରିବା। ଏବଂ ତାଙ୍କେ ଶିଖେଇଥାନ୍ତି ପଇସା କେମିତି ରୋଜଗାର କରିବା, କିନ୍ତୁ ଏହା ଆମକୁ ଶିଖେଇ ନଥାନ୍ତି ଯେ ଆମର ଭାବନାକୁ କେମିତି ଆମେ କଣ୍ଟ୍ରୋଲ କରିବା। ଏହିପାଇଁ ଆମେ ଅନେକ ସମୟ ଷ୍ଟ୍ରଗଲ୍ କରିଥାଉ, କାରଣ ତୁମର ମୁଣ୍ଡ ତୁମ ସହିତ କ'ଣ ଘଟୁଛି ତାହା ନିର୍ଭର କରେ ନାହିଁ। ଏହା ନିର୍ଭର କରେ ତୁମେ ସେଇ ଘଟଣାକୁ କେମିତି ଅର୍ଥ କରୁଛ। ଏକ୍ଜାମ୍ପଲ୍, ଧର ତୁମକୁ କେହି ଜଣେ ଆସିକି କିଛି କହିଦେଲା। ସେ କହିଥିବାଟା ତୁମକୁ ଦୁଃଖ ଲାଗିଲା। ତୁମେ ଭାବିଲ, ମୋତେ ସେ ରେସପେକ୍ଟ ଦେଲା ନାହିଁ, କେବେ ମୋତେ ସେମିତି କହୁନଥିଲା ବୋଲି ନିଜକୁ ଭାବିବ। ତାହେଲେ ତୁମେ କିଛି ଦିନ ପର୍ଯ୍ୟନ୍ତ ଅପସେଟ୍ ରହିଯିବ। ଯଦି ତୁମେ ଏହା ଭାବିଥାନ୍ତ, ହୋଇପାରେ ସେ କିଛି ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ତୁମେ ଏହାକୁ ସହଜରେ ଛାଡ଼ି ପାରିଦେଇଥାନ୍ତ। ଘଟଣା ସେଇଟା ଏକା, କିନ୍ତୁ ତୁମର ଭାବନା ପୁରା ପରିବର୍ତ୍ତନ ହୋଇଗଲା। ବାହାରେ କିଛି ବଦଳି ନାହିଁ, ତୁମେ କେବଳ ତାର ଅର୍ଥକୁ ବଦଳାଇ ଦେଲ। ଯେଉଁଦିନ ତୁମର ଅର୍ଥକୁ କଣ୍ଟ୍ରୋଲ କରିବା ଶିଖିଯିବ, ସେଇଦିନ ତୁମର ମୁଣ୍ଡକୁ ମଧ୍ୟ କଣ୍ଟ୍ରୋଲ କରିପାରିବ।